ଫନି ଟଙ୍କା ହେରଫେର ମାମଲାରେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଜଣେ ମହିଳା ଗିରଫ ହୋଇଛନ୍ତି। ପିପିଲି ବିଡିଓ ଅଫିସରେ ଫନି ଆକାଉଣ୍ଟରେ 3,70,00,000 ଟଙ୍କା ହଡପ ଘଟଣାର ପର୍ଦ୍ଦାଫାସ କରିଛି କ୍ରାଇମ ବ୍ରାଞ୍ଚର ଇଓଡବ୍ଲ୍ୟୁ। ପିପିଲି ଦାଣ୍ଡମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କର ମ୍ୟାନେଜରଙ୍କ ସହିତ ଜଣେ ମହିଳାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ସରୋଜକାନ୍ତ ମହାପାତ୍ର ଏବଂ ସହଯୋଗୀ ଆଞ୍ଜେଲ ମିଶ୍ର। ଗତ ଗୁରୁବାର ଏହି ଘଟଣାରେ ବ୍ୟାଙ୍କର ଆସିଷ୍ଟାଣ୍ଟ ଅଫିସର ତନ୍ମୟ ମହାରଣା ଗିରଫ ହୋଇଥିଲେ। ବ୍ୟାଙ୍କରୁ ଆଞ୍ଜେଲଙ୍କ ଆକାଉଣ୍ଟକୁ 3,70,00,000 ଟଙ୍କା ଟ୍ରାନ୍ସଫର ହୋଇଥିବାରୁ ତାଙ୍କୁ ଗିରଫ କରିଛି ତଦନ୍ତକାରୀ ଟିମ୍। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ରିମାଣ୍ଡ ଆଣିବ ବୋଲି ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି। ବ୍ଲକର ଯେଉଁ ପଇସା ଥିଲା 3,70,00,000 ଏଇଟା ଦୁଇଟା ଆକାଉଣ୍ଟରେ ଥିଲା, ଗୋଟେ ହେଉଛି ଫନି ଆକାଉଣ୍ଟରେ ଥିଲା, ଆଉ ଗୋଟେ ସେଣ୍ଟ୍ରାଲ ଫାଇନାନ୍ସ କମିଶନର ପଇସା 70,00,000 ସେଟା ହିଁ ମୋତେ ଥିଲା। ଦୁଇଟା ଆକାଉଣ୍ଟରେ ସମୁଦାୟ 3,70,00,000 ଟଙ୍କା ଥିଲା। ଏଇ ଯେଉଁ ମୁଦ୍ରା ଲୋନ୍ ଗୁଡ଼ାକ ଫିକ୍ଟିସିୟସ୍ ମୁଦ୍ରା ଲୋନ୍ ଗୁଡ଼ାକ ମାନେ 2017 କ୍ରିଏଟ୍ କଲେ, କାଳେ ଅଡିଟ୍ରେ ପୁଣି ଧରା ପଡ଼ିଯିବେ, ଯେଉଁ ନେକ୍ସଟ ଅଡିଟ୍ରେ ଧରା ପଡ଼ିଯିବେ, ସେଇ ଯେଉଁ ସେମାନେ କ'ଣ କଲେ, ସେ ଲୋନ୍ ଗୁଡ଼ାକୁ ଏଇ ଯେଉଁ ଲୋନ୍ ଟଙ୍କାଟା ଆତ୍ମସାତ କରିଦେଲେ, ଏବଂ ସେଇ ଯେଉଁ ଲୋନ୍ ଗୁଡ଼ାକ କ୍ଲୋଜ୍ କରିବା ପାଇଁ ବିଡ଼ିଓଙ୍କର ଯେଉଁ ଫଣ୍ଡ ଥିଲା, ବିଡ଼ିଓଙ୍କ ଫଣ୍ଡଟା ଆଣିକି ଆଡ଼ଜଷ୍ଟ କରି ସେ ଲୋନ୍ ଗୁଡ଼ାକ କ୍ଲୋଜ୍ କରିଦେଲେ। ବ୍ୟାଙ୍କରେ ଗୋଟେ ଇଣ୍ଟର୍ନାଲ ଇନ୍ଭେଷ୍ଟିଗେସନ୍ ହେଲା, ଏବଂ ଯେଉଁ ଇଣ୍ଟର୍ନାଲ ଇନ୍ଭେଷ୍ଟିଗେସନ୍ ସବୁ ଜାଣିବା ପାଇଁ ପାଇଲେ ଯେ ପ୍ରକୃତରେ ସେଇ ଯେଉଁ ଆମ ବର୍ତ୍ତମାନ ଯେ ଆଜି ଗିରଫ ହୋଇଛନ୍ତି ଅଭିଯୁକ୍ତ ହେଲେ ବ୍ୟାଙ୍କ ଯେଉଁ ବ୍ୟାଙ୍କ ଏଇ ବ୍ରାଞ୍ଚ ହେଡ୍ ଥିଲେ ଦାଣ୍ଡମୁକୁନ୍ଦପୁର ବ୍ରାଞ୍ଚରେ, ସିଏ ଏବଂ ଏଇ ଯେଉଁ ଆସେଟ୍ ଅଫିସର ତନ୍ମୟ ମହାରଣା ଆଗରୁ ଗିରଫ ହୋଇ ଯାଇଛନ୍ତି, ଏଇ ଦୁଇ ଜଣ ମିଶିକି ଜଣେ ମେକର ଆଉ ଚେକର ସିଷ୍ଟମ୍ ଅଛି, ଦୁଇଟା ଯାକ ସିଷ୍ଟମ୍ ସାଟିସ୍ଫାଇ କରିକି ଦୁଇ ଜଣ ଯାକ ଟଙ୍କାଟାକୁ ବିଭିନ୍ନ ଆକାଉଣ୍ଟକୁ ଡାଇଭର୍ଟ କରିକି ତୋଷାରପାତ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।